ତେ ବର୍ତ୍ତମାନ ସିଧାସଳଖ ନଜର ପକାଇବା ବିଜେପିର ସାମ୍ବାଦିକ ସମ୍ମିଳନୀ ଉପରେ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି ଗତ ଦୁଇ ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡିଜିଟାଲ ପ୍ଲାଟଫର୍ମରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଆମେ ଭାବିଥିଲୁ 20 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଅବହେଳିତ ହୋଇଥିବା ବାଲେଶ୍ୱର ଜିଲ୍ଲା ପ୍ରତି ତାଙ୍କର କିଛି ମହତ୍ୱପୂର୍ଣ୍ଣ ଉଦ୍ବୋଧନ ରହିବ। ଦୁଃଖ ପରିତାପର ବିଷୟ ଉଦ୍ବୋଧନ ଥିଲା ଯେ ମୁଁ ବାଲେଶ୍ୱର ଦାୟିତ୍ୱ ନେବି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ଦାୟିତ୍ୱ ତାହେଲେ କାହାର, ଯଦି ମୁଖ୍ୟମନ୍ତ୍ରୀଙ୍କର ନୁହଁ, କଣ ଗୋଟିଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପାଇଁ ଜଣେ ବିଧାୟକଙ୍କୁ ଜୀବନ ଦେବାକୁ ପଡ଼ିବ? ଏହା କଣ ଜଣେ ମୁଖ୍ୟମନ୍ତ୍ରୀଙ୍କ କଣ୍ଠରେ ଶୋଭା ପାଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ବିଜେପୁରରେ ମୁଁ ଦାୟିତ୍ୱ ନେବି, ଦାୟିତ୍ୱ ମୋର, ନିର୍ବାଚନ ଲଢ଼ିଲେ ଜିତିଲା ପରେ ଛାଡ଼ିକିରି ପଳେଇ ଆସିଲେ, ପୁଣି ଉପନିର୍ବାଚନ ହେଲା ସେତେବେଳେ ମଧ୍ୟ କହିଲେ ଦାୟିତ୍ୱ ମୋର। ଗଙ୍ଗାଧର ମେହର ପ୍ରକଳ୍ପ ଉଦ୍ଘାଟନ କରିଥିଲେ, କୋଟି କୋଟି ଟଙ୍କାର ଘୋଷଣା, ଆଜି କେବଳ ଫଳକ ରହିଛି, କୌଣସି କାର୍ଯ୍ୟ ହେଇନି। ପାଟକୁରା ପାଇଁ ନିର୍ବାଚନ ପାଇଁ ଇଲେକ୍ସନ ବେଳେ କହିଲେ ଯେ ପାଟକୁରାବାସୀଙ୍କର ଦାୟିତ୍ୱ ମୋର, ନିର୍ବାଚନ ସରିଯାଇଛି, ଉପନିର୍ବାଚନ ପାଟକୁରାରେ ସରିଯାଇଛି, କୋଉ ଦାୟିତ୍ୱଟା ନିର୍ବାହନ କରିଛନ୍ତି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବାଲେଶ୍ୱର ଲୋକଙ୍କୁ ଭାବନ୍ତୁ ନାହିଁ ଯେ ଆପଣଙ୍କର ଏ ଝାସାରେ ଆସିବେ, ଯୋଉ ନିଷ୍ପତ୍ତି ଆପଣ କରିଛନ୍ତି ଯେ ଜଣେ ବିଧାୟକ ଗଲା ପରେ ଦାୟିତ୍ୱ ଆପଣଙ୍କର, ଏହା ଏକ ଏ ବକ୍ତବ୍ୟକୁ ମୁଁ ଅତ୍ୟନ୍ତ ଭାବରେ ନିନ୍ଦା କରୁଛି। ଆପଣ ଲୋକମାନଙ୍କୁ ଠକିବାର ପ୍ରୟାସ କରନ୍ତୁ ନାହିଁ। କେତେ ଥର ଆପଣ ଉପନିର୍ବାଚନ କରିବେ ଦାୟିତ୍ୱ ନେବା ପାଇଁ? କୋଉ ଦାୟିତ୍ୱ ଆପଣ ନିର୍ବାହନ କରିଛନ୍ତି? ଏପଟରେ ଅନ୍ୟ ଜାଗାରେ ଆପଣ ଦେଖନ୍ତୁ, ଗତକାଲି ଜନୈକ ବିଧାୟକ ଖଣ୍ଡପଡ଼ାର, ସେ କଣ କହିଲେ ନା ବାଲେଶ୍ୱରବାସୀ ଯେହେତୁ ବିଜୁ ଜନତା ଦଳକୁ ଭୋଟ ଦେଲେ ନାହିଁ ସେମାନେ ଗୁଠ ଖଣ୍ଡିଆ। ଇଏ କି ପ୍ରକାରର ଶବ୍ଦ? ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ଜଣେ ପରେ ଜଣେ ନେତା ବାଲେଶ୍ୱରର ବିଧାୟକଙ୍କୁ, ବାଲେଶ୍ୱରବାସୀଙ୍କୁ ଅପମାନିତ ନିନ୍ଦିତ କରି ଚାଲିଛନ୍ତି। ଏହା ଅତ୍ୟନ୍ତ ଦୁଃଖ ପରିତାପର ବିଷୟ, ବାରମ୍ବାର କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟ, ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ବୋକା। ବାଲେଶ୍ୱରବାସୀ ଏହାର ଉଚିତ ଜବାବ ଆଗାମୀ ଦିନରେ ଦେବେ, ଏ କଥା ଆଉ ଚଳିବ ନାହିଁ। ଆପଣ ଯୋଉଠି ଯୋଉଠି କହିଛନ୍ତି ଦାୟିତ୍ୱ ନେବେ, କୌଣସି ଦାୟିତ୍ୱ ନିର୍ବାହନ କରିନାହାନ୍ତି, ତାର ଚିଠା ମୁଁ ଆପଣମାନଙ୍କ ଆଗରେ ରଖିବି। ବିଜେପୁରରେ କଣ କଣ କହିଥିଲେ, ଆପଣ କଣ କରିଛନ୍ତି, ସବୁଠୁ ବଡ ହେଉଛି ଗଙ୍ଗାଧର ମେହର ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ହେଲାନି। ସେଠି ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ଆଜି ବି ଆପଣ ଦେଇପାରିଲେ ନାହିଁ। ପାଟକୁରା ଅବସ୍ଥା ତାଠୁ ଆହୁରି ଭୟଙ୍କର, ଆଉ ବାଲେଶ୍ୱର ଅବସ୍ଥା ଆପଣ ଦେଖୁଛନ୍ତି। ଏଠି ଡାକ୍ତରଖାନାକୁ ଆରମ୍ଭ କରି ଅନେକ କଥା ଯାହା 20 ବର୍ଷ ଭିତରେ କହିଥିଲେ ଆପଣ କିଛି କରିନାହାନ୍ତି। ଏଠି ଫ୍ଲାଇଓଭର କୁହନ୍ତୁ, ଏଠି ଡାକ୍ତରଖାନାର କଥା କୁହନ୍ତୁ, ଏଠି ରାସ୍ତାର କଥା କୁହନ୍ତୁ, ଏଠି ରୋଜଗାରର କଥା କୁହନ୍ତୁ, ଯୋଉ ଦିଗରେ ଆପଣ ହାତ ମାରିବେ ବାଲେଶ୍ୱର ସବୁ ଦିଗରେ ପଛରେ ଅଛି। ତାହେଲେ ଦାୟିତ୍ୱ ଆଜି ପର୍ଯ୍ୟନ୍ତ କାହିଁକି ନେଇଥିଲେ, ନେଇନଥିଲେ? ଆପଣଙ୍କର ତ ଏଠି ସାଂସଦ ଥିଲେ, ଆପଣଙ୍କର ଏଠି ବିଧାୟକ ଥିଲେ, ଦାୟିତ୍ୱ ନେବା ପାଇଁ କିଏ ମନା କରିଥିଲା? ପୁଣି ଆଉ ଥରେ ବାଲେଶ୍ୱରବାସୀଙ୍କୁ ଭଣ୍ଡିବା ପାଇଁ, ଠକିବା ପାଇଁ ଇଏ ଯୋଉ ଭାଷଣ, ଇଏ ଯୋଉ ବକ୍ତବ୍ୟ, ଏଥିରୁ କ୍ଷାନ୍ତ ରୁହନ୍ତୁ। ବାଲେଶ୍ୱରବାସୀଙ୍କୁ ମୁଁ ନିବେଦନ କରିବି ଯେ ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ବାଲେଶ୍ୱରବାସୀଙ୍କୁ ବାରମ୍ବାର ଅପମାନିତ କରୁଛି, କେତେବେଳେ କିଏ ପୁରା ଟ୍ରାନ୍ସଫର୍ମର କହୁଛି ତ କେତେବେଳେ କିଏ କହୁଛି ଗୋଠ ଖଣ୍ଡିଆ, ଆପଣଙ୍କ ଦଳକୁ ଭୋଟ ଦେଲେନି ବୋଲି ସେମାନେ ଗୋଠ ଖଣ୍ଡିଆ ହେଇଗଲେ, ମୋଦିଙ୍କ ଗରିବ ସାଗରେ ଗଲେ ବୋଲି ସେମାନେ ଗୋଠ ଖଣ୍ଡିଆ ହେଇଗଲେ, ତେବେ ଆକୁ ଆମେ ଦୃଢ ନିନ୍ଦା କରୁଛୁ। ବାଲେଶ୍ୱରବାସୀ ଏହାର ଉଚିତ ଜବାବ ଦେବେ ଆଗାମୀ ଦିନରେ ଯୋଉ ନିର୍ବାଚନ ହବ 3 ତାରିଖ ଦିନ। ବାଲେଶ୍ୱରବାସୀଙ୍କୁ ଯୋଉଭଳି ଭାବରେ ଲାଞ୍ଛନା, ଯୋଉଭଳି ଭାବରେ ଯାତନା ଦିଆଯାଉଛି, ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଏହାର ଉତ୍ତର ଦେବେ ପଦ୍ମଫୁଲ ଚିହ୍ନରେ। ମାନସ ଦତ୍ତଙ୍କୁ, ଯିଏ ବଙ୍ଗୁ ଭାଇଙ୍କର ପୁତ୍ର ମାନସ ଦତ୍ତଙ୍କୁ ଆଶୀର୍ବାଦ କରିବେ, ଏ ଆଶା ବିଶ୍ୱାସ ଆମ ମନରେ ଅଛି। ପୁଣି ଆଉଥରେ ଆମେ ରାଜ୍ୟର ବିଜୁ ଜନତା
ଦେଖୁଥିଲେ ବାଲେଶ୍ୱରରୁ ବିଜେପିର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ବିଜେପିର ସାଧାରଣ ସମ୍ପାଦକ ଗୋଲୋକ ମହାପାତ୍ର ସେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିବା ସହିତ ଦଳ ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି।